ଜୟ ଜଗନ୍ନାଥ friends, welcome back to my YouTube channel। ତ ଫ୍ରେଣ୍ଡସ୍, ଆମେ ବୁଲିବାକୁ ଯାଇଥିଲୁ ପ୍ରଭୁ ନୃସିଂହନାଥଙ୍କ ମନ୍ଦିର। ପ୍ରଭୁ ନୃସିଂହନାଥ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ଏହିଠାରେ ମୂଷିକ ଦୈତ୍ୟ ନାମକ ଗୋଟିଏ ଭୟଙ୍କର ରାକ୍ଷସ ରହୁଥିଲା। ଆଉ ତାର ଅନ୍ୟାୟ ଅତ୍ୟାଚାର ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଭଗବାନ ବିଷ୍ଣୁଙ୍କୁ ବିରାଡ଼ି ଅବତାର ନେବା ପାଇଁ ପଡ଼ିଥିଲା। ତ ଫ୍ରେଣ୍ଡସ୍, ତ ଭଗବାନ ବିଷ୍ଣୁ ଯେବେ ବି ଧରାପୃଷ୍ଠରେ କିଛି ବି ଅନ୍ୟାୟ ଅତ୍ୟାଚାର ହୁଏ, ଅବତାର ନେଇ ଅଧର୍ମକୁ ନାଶ କରିଥାନ୍ତି। ଭଗବାନ ନୃସିଂହନାଥଙ୍କର ଭବ୍ୟ ମନ୍ଦିରକୁ ରାଜା ବୈଜଲ ଦେବ 1313 ମସିହାରେ ନିର୍ମାଣ କରିଥିଲେ। ରାକ୍ଷସ ମୂଷିକ ଦୈତ୍ୟ ମଣିଷ ଉପରେ ଅସହନୀୟ ଅତ୍ୟାଚାର କରୁଥିଲା। ମଣିଷ ହତ୍ୟା, ନାରୀ ନିର୍ଯାତନା ଭଳି ଅତି ଜଘନ୍ୟ କୁକର୍ମ କରୁଥିଲା। ଠିକ୍ ଏହି ସମୟରେ ରାକ୍ଷସ ମୂଷିକ ଦୈତ୍ୟର ଅତ୍ୟାଚାରକୁ ସହ୍ୟ କରି ନପାରି ପ୍ରଭୁ ବିଷ୍ଣୁ ଧରାଧାମକୁ ଅବତରଣ କଲେ। ଭଗବାନଙ୍କୁ ଦେଖି ଭୟଭୀତ ହୋଇ ମୂଷିକ ଦୈତ୍ୟ ମୂଷାର ରୂପ ଧାରଣ କଲା। ଏହା ଦେଖି ଭଗବାନ ବିଷ୍ଣୁ ମଧ୍ୟ ଚତୁରତାର ସହିତ ବିରାଡ଼ିର ରୂପକୁ ଧାରଣ କଲେ ଏବଂ ସେହି ମୂଷାକୁ ଆକ୍ରମଣ କଲେ। ଜୀବନ ବଞ୍ଚେଇବା ପାଇଁ ଦୌଡ଼ି ଦୌଡ଼ି ଯାଇ ମୂଷାଟି ଗୁମ୍ଫା ଭିତରକୁ ପ୍ରବେଶ କଲା। ପ୍ରଭୁ ବିଷ୍ଣୁ ବିରାଡ଼ି ରୂପରେ ଥିଲେ ଆଉ ସେ ମୂଷା ଗୃହକୁ ପଶିପାରିଲେ ନାହିଁ। ଦ୍ୱାର ମୁହଁରେ ପହରା ଦେବାକୁ ଲାଗିଲେ। ଏହାପରେ ମୂଷା ବା ରାକ୍ଷସ ମୂଷିକ ଦୈତ୍ୟ ଗୁମ୍ଫା ଭିତରୁ ବାହାରକୁ ଆସିଲା ନାହିଁ। ଏହାପରେ ଭଗବାନ ବିଷ୍ଣୁ ସେହି ଜାଗାରେ ସେହି ରୂପରେ ପୂଜା ପାଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଏହା ହେଉଛି ସେହି ମନ୍ଦିରର ପ୍ରବେଶ ପଥ। ତ ଏଠି ମୋବାଇଲ ଆଲାଉଡ଼ ନାହିଁ, ମୋବାଇଲ କ୍ୟାମେରା କିଛି ଆଲାଉଡ଼ ନାହିଁ। ସେଥିପାଇଁ ମୋବାଇଲ କ୍ୟାମେରାକୁ ଏଇଠି ଅଫ୍ କରୁଛି। ଆଉ ଦର୍ଶନ କଲା ପରେ ଆମେ ଉପରକୁ ଯିବୁ। ସେପଟେ ରହିଛି ବୁଦ୍ଧିଷ୍ଟ ସ୍କୁଲ ବା ବୌଦ୍ଧ ଧର୍ମର ପୁରୁଣା ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଏ ତ ଥିଲା ପୌରାଣିକ ମତ। ତ କିପରି ଭାବରେ ପ୍ରଭୁ ନୃସିଂହନାଥଙ୍କର ମନ୍ଦିର କଳିଯୁଗରେ ନିର୍ମାଣ କରାଗଲା, ସେ ବିଷୟରେ ନେକ୍ସଟ ଭ୍ଲଗରେ ଜାଣିବା। ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।